ଆଜି ଶିବରାତ୍ରି ଥିଲା। ସକାଳୁ ଗାଧୋଇ ସାରି ମନ୍ଦିରକୁ ବାହାରିଗଲେ ପୂଜା କରିବାକୁ। ସକାଳୁ ସକାଳୁ ମନ୍ଦିର ଫାଙ୍କା ଥିବ, ଜଲ୍ଦି ଜଲ୍ଦି ଚାଲିଗଲେ ପୂଜା କରିବାକୁ। ଭିଡ଼ିଓ କରିବା ଚକ୍କରରେ ଆଗକୁ ଅନାଅ ପଛକୁ ଅନାଅ, ବଡ଼ ଟେନସନ୍। ପୂଜା ସରିଲା, ପୂଜା ସାରିକି ଏବେ ଘରକୁ ଫେରୁଛୁ। ହାତରେ ମୋର ଭୋଗ ଅଛି। କ୍ୟାମେରା ଲାଗୁଛି ମୁଁ ଏକା ବ୍ଲଗିଂ କରିବି, ଆଉ କେହି କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ। ଏକା ଭୋଗ ଧରିକି ଚାଲିଛି ରାସ୍ତାରେ। କ୍ୟାମେରାକୁ ଦେଖିବି ନା ରାସ୍ତାକୁ ଦେଖିବି, କାହାକୁ ଦେଖିବି ମୁଣ୍ଡ କାମ କରୁନି। ପୂଜା ସାରିକି ଆସିଲା ପରେ ଠାକୁରଙ୍କ ଘରେ ପୂଜା ହେଲା। ଘର ଠାକୁରଙ୍କୁ ଭଲସେ ପୋଛି ଦେଲା। ସେ ପୋଛି ଦେଖୁ କେମିତି ଠାକୁର କେମିତି ପୋଛୁଛି। ଭଲସେ ଠାକୁରଙ୍କୁ ପୋଛିକି ଠାକୁରଙ୍କ ପୂଜା ହେଲା। ତାପରେ ଦ୍ୱିପହରେ ଟିକେ କ'ଣ ଟିକେ ଖାଇଦେବା, ଭୋଗ ଟିକେ ଖାଇଦେଲି ମୁଁ। ଖାଇଦେଲା ପରେ ସନ୍ଧ୍ୟାବେଳେ ବାହାରିଲି ମନ୍ଦିର ପାଖକୁ ଜାଗା ରଖିବାକୁ। କାଳେ କିଏ ସବୁ ଜାଗା ଫାଗା କିଣିକି ରଖୁଛନ୍ତି ନା, ସବୁ ଜାଗା କେହି ଦେବେନି। ସବୁ ନିଜ ଜାଗା ସବୁ କିଣିକି ରଖିଛନ୍ତି। ଆଉ ତାଙ୍କ ଜାଗା ନା, ଯାହାକୁ ପଚାରିବ ମୋ ଜାଗା, ଆମ ଲୋକ ବସିବେ। ସବୁ କିଣିକି ରଖୁଛନ୍ତି, ଆଉ ଖରାପ ହେବେନି। ଆଉ ଜାଗା ରଖିକି ଆସିଲି। ଦେଖନ୍ତୁ, ଏଇ ଗୋଟେ ଛୋଟିଆ ଛୁଆଟା କିଛି କରୁଛି। ଏଇଟାର କ'ଣ କରୁଛି ଗୋଟେ କାଦୁଅରେ। ଦୀପ ରଖିବ ସେ। ଏବେଠୁ ଆସିକି ମାଟିରେ ବ୍ୟବସ୍ଥା କଲାଣି ସେ ଦୀପ ରଖିବ। ଆଉ ଯାହା ହଉ, ସରିଲା ପରେ ଆମେ ସନ୍ଧ୍ୟାବେଳେ ଏଇ ଫଙ୍କସନ୍ ହେଲା। କମ୍ପିଟିସନ୍ ଚାଲିଥିଲା ମନ୍ଦିର ପାଖରେ, କମ୍ପିଟିସନ୍ ହେଉଥିଲା। ସମସ୍ତେ ଭଲ ନାଚିଲେ। ପ୍ରତିବର୍ଷ ଏମିତି ହୁଏ ଆମର। ଗାଁ ପିଲା ଭଲ ନାଚୁଛନ୍ତି। ବହୁତ ସମୟ କମ୍ପିଟିସନ୍ ହେଲା, ବହୁତ ପିଲା ନାଚିଲେ, ସମସ୍ତେ ବହୁତ ସୁନ୍ଦର ନାଚିଲେ। ପ୍ରତିବର୍ଷ ଏମିତି ହୁଏ। କେହି ଯାହା ବୋରିଂ ହେବେନି, ଯାହା ବସି ବସି ମନ୍ଦିର ପାଖରେ। ଯାହା ଭଲ କମ୍ପିଟିସନ୍ଟି ହେଲା, ସମସ୍ତେ ନାଚିଲେ। ଏବେକା ପିଲା ଭାରି ସ୍ମାର୍ଟ ହେଲେଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ନାଚ ନା ପାଚ କିଛି ହେଉନଥିଲା, କି ନିଜେ କିଛି ନାଚି ପାରୁନଥିଲେ। ଏବେକା ଛୋଟ ଛୋଟ ଛୁଆ ବହୁତ ସ୍ମାର୍ଟ ହେଲେଣି। ଭଲ ଭଲ ଗୀତରେ ନାଚୁଛନ୍ତି, ଭଲ ନାଚୁବିଛନ୍ତି। ବହୁତ ଟ୍ୟାଲେଣ୍ଟ ଆମ ଗାଁରେ ହେଇଗଲାଣି ଏବେ। ଏତେ ଛୁଆ ନାଚିଲେ ଲାଗୁଛି ଭିଡ଼ିଓ ଏମାନଙ୍କର ହେଇଛି। ଆଉ ତାଙ୍କ ଭାଗ୍ୟ ଭଲ, ଭିଡ଼ିଓ ହେଇଛି ଏମାନଙ୍କର। ଆଉ ବହୁତ ପିଲା ନାଚିଲେ। ଗୋଟେ ବଢ଼ିଆ ଛୁଆଟେ ବଢ଼ିଆ ନାଚୁଥିଲା, ଝିଅଟେ ଗୋଟେ ବଢ଼ିଆ ନାଚ ନାଚିଲା। ଶେଷରେ ପିଲାମାନେ କହିଲେ, ଦେଖିଆ ଏଇଟା କି ନାଚ? କମେଣ୍ଟରେ କୁହ, କି ନାଚ ନାଚୁଛି ଛୁଆଟା ଦେଖିଆ। ଏଇ ତ ଫାଷ୍ଟ ହେବ। ଶେଷରେ ଆଉ ଲାଷ୍ଟକୁ ଗଲୁ, ନାଇଟ୍ ମ୍ୟାଚ୍ ଚାଲିଛି ଗାଁରେ ଦେଖିବାକୁ। ନାଇଟ୍ ମ୍ୟାଚ୍ ଚାଲିଛି, ଭଲ ଲାଗିଲା। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଥିଲା। ଆମେ ଟିକେ ଚାଲିଗଲୁ ଦେଖିବାକୁ। ଯାହା ଇଣ୍ଡିଆ ସବୁଥର ବେଳେ ଏଥର ବି ପାକିସ୍ତାନକୁ କୁକୁର ଭଳି ହରେଇଲା। ଭଲ ବି ଲାଗିଲା। ଶେଷରେ ଗଲୁ ପଞ୍ଚଲିଙ୍ଗେଶ୍ୱର। ରାତିରେ ପଞ୍ଚଲିଙ୍ଗେଶ୍ୱର ଗେଟ୍ରେ ଏମିତି ଦୃଶ୍ୟ, ସବୁ ଲୋକ ଆସୁଛନ୍ତି। ମନ୍ଦିର ପାଖରେ ଆମ ଦୀପ ଜଳୁଛି କେମିତି ଦେଖନ୍ତୁ। ଜକ ଜକ ହେଇ ଦୀପ ଜଳୁଛି, 4ଟା ଯାକ ଦୀପ। ଧନ୍ୟବାଦ।